ମୋ ଜେଜେମା ଧଇଁ ସଇଁ ହେଇ ଆସିକି କହିଲା, "ନେଇଗଲୁ, ଏ ଶାଗୁଣା ପକ୍ଷୀଟାକୁ ଧଇଲୁ।" ମୁଁ କହିଲି, "କ'ଣ, ଏଇଟା ଶାଗୁଣା ପକ୍ଷୀ? ତୁ ଆକୁ ପାଇଲୁ କୋଉଠୁ?" ସେ କହିଲା, "ଆରେ କ'ଣ କହିବି, ଗୋଟିଏ କାଳି ବିଲେଇ ୟା ପଛରେ ପଡ଼ିଥିଲା। ମୁଁ ତାକୁ କିଛି ହାତ ଗୁଞ୍ଜ ଆଉ ପାନ ଟିକେ ଦେଇ ତା ପାଖରୁ ଛଡ଼େଇକି ଆଣିଛି। ହଉ, ଯାହା କରିବୁ ବି ତୁ କର। ଏବେ କ'ଣ କରିବାର ଅଛି ସେଟା ତତେ ଜଣା।" ମୋ ଜେଜେମା ସିନା ଟିକେ କଳଗୁରି କଳଗୁରି ପରିକା ସ୍ମେଲ୍ ହୁଏ, ହେଲେ ତା ହାର୍ଟଟା ନା ପୁରା କର୍ପୂର ପରିକା ବାସେ। ଇଏ ଯେଉଁ ପରିକା ଛନ୍ଦି ହେଇଛି, ଲାଗୁଛି ଗୋଟେ ବଡ଼ ଅପରେସନ୍ କରିବାକୁ ପଡ଼ିବ। ତାପରେ କ'ଣ, ମୁଁ ଚଢ଼େଇ ନାନୀକୁ କହିଲି, "ତମେ କିଛି ଟଙ୍କା ଯୋଗାଡ଼ କର, ତମର ଗୋଟେ ବଡ଼ ଅପରେସନ୍ ହବ। ତମ ହାର୍ଟରେ ଚାରି ପାଞ୍ଚଟା କଣା ହେଇଯାଇଛି।" ଆପଣମାନେ ତ ଜାଣିଛନ୍ତି ପୃଥିବୀ ପାଇଁ ଚଢ଼େଇଟା କେତେ ଆବଶ୍ୟକ, କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ଚଢ଼େଇ ନାନୀକୁ କହିଲି, "ତମେ ଜମା ବ୍ୟସ୍ତ ହୁଅନି, ମୋର 1K subscriber ହେଇଗଲେ ମୁଁ ତମ ହାର୍ଟର ଅପରେସନ୍ଟା ନିହାତି କରିଦେବି।" ଆଉ କାଳ ବିଳମ୍ବ ନ କରିକି ମୋ ବୋଉ ପ୍ରଫେସର ଚୁଙ୍ଗ ମଇଁ ମଇଁ ଆଉ ମୁଁ ଲିଟଲ ମଇଁ ଟିଙ୍ଗ, ଦି ଜଣ ଯାକ ଲାଗି ପଡ଼ିଲୁ ଅପରେସନ୍ ପାଇଁ। ମୁଁ ହେଲି ଚୁଙ୍ଗ ମଇଁ ଚୁର ଆସିଷ୍ଟାଣ୍ଟ। ଚଢ଼େଇ ନାନୀକୁ ବହୁତ କଷ୍ଟ ହେଉଥିଲା। ମୁଁ ଚଢ଼େଇ ନାନୀକୁ କହିଲି, "ଚଢ଼େଇ ନାନୀ, ତମେ ଟିକେ କାଖେଇ ଯାଅ।" ଫାଇନାଲି ଅପରେସନ୍ ସକ୍ସେସଫୁଲ୍। ସିଏ ଆମକୁ କୋଅପରେଟ୍ କଲେ, ସେଥିପାଇଁ ତାଙ୍କ ଅପରେସନ୍ଟା ଜଲ୍ଦି ଜଲ୍ଦି ସରିଗଲା। ସେ ଏବେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଆଉ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଟନ୍ତି। ଗଲା ଟାଇମ୍ରେ ମୁଁ କହିଲି, "ଚଢ଼େଇ ନାନୀ, ଟିକେ ପାଣି ପିଇ ଦେଇଯାଅ।" ଚଢ଼େଇ ନାନୀ କହିଲେ, "ଦିଦି, ତମର ଯେଉଁଦିନ 1K subscriber ହେଇଯିବ, ସେଇଦିନ ମୋତେ ଡାକିଦେବ।"